ପରେ ଆପଣ ଦୁଇଟା ପ୍ରଶ୍ନ ପଚାରିଦେଲେ। ଆକ୍ଚୁଆଲି ମୋର କଣ ହେଇଛି ଏଇଟା? ଅସୁବିଧା କଣ ହଉଛି? ଏ ଯୋଉ ଡେଲି ଝାଡ଼ା ଫାଡ଼ା ଟେଷ୍ଟ କରିବା ଦ୍ୱାରା ଏଇ ହାତର ମୋ ସ୍ତ୍ରୀକି ମୁଁ ରାତିରେ ମୋ ସ୍ତ୍ରୀର ଗୋଟେ ଅଭ୍ୟାସ, ସିଏ ଏଇଠି ମୋର ମୁଣ୍ଡ ଦେଇକି ଶୋଇବ। ମୁଁ ଭଲ ଯେତେବେଳେ କଥା। ତାକୁ ମୁଁ ଯେତେବେଳେ ତାକୁ କହିବି ମୋ ଆଡ଼ି କୁଆଡ଼େ ଯା, ମୋ ମୁହଁଟା ଏମିତି ଅଟୋମେଟିକାଲି ତା ନାକ ପାଖକୁ ପଳେଇ ଆସେ। ସିଏ କହିବ, ହାତ ତମର ଗୁହ ଗୁହ ଗନ୍ଧ। ମୁଁ ସେଇଥିପାଇଁ ମୁଁ ସବୁଦିନ ସବୁବେଳେ ଏଇ ଦେଖିଲେ ଗୀତା ଛୁଇଁଲି, ମୁଁ ଶୁଙ୍ଘିଲି କ'ଣ କାଳେ ଆମର ଅଭ୍ୟାସ ଆଉ କ'ଣ। ନାଇଁ, ଆପଣ ତ ହାତ ଧୋଉଥିବେ ସାବୁନରେ, ସିଏ ଆଜ୍ଞା ହ୍ୟାଣ୍ଡ ୱାଶରେ। ଯେତେ ସଫା କଲେ ଆଉ କ'ଣ ଡେଟୁଲ ଫେଟୁଲ କ'ଣ ଗୁହକୁ ସଫା କରିପାରିବେ ଆଜ୍ଞା? ଅଳିଆ ଯିଏ ସଫା କରିବ ଆଜ୍ଞା, ତା ଦେହ ଯାକ ଅଳିଆ ଗନ୍ଧେଇବ। ମୁଁ କିନ୍ତୁ ହାତଟା ଯେହେତୁ କାମରେ ଲାଗେ ବୋଲି ମୋ ହାତଟା ଶୁଙ୍ଘି ଶୁଣୁ। ଆପଣ କଣ ହାତରେ ପରୀକ୍ଷା କରୁଛନ୍ତି ଝାଡା ପରିସ୍ରାକୁ? ତାକୁ ତ ଆପଣ ସେଇ ପଏଣ୍ଟଟା ମୁଁ ବର୍ତ୍ତମାନ କହୁଛି। ମାନେ ଏକ୍ସପିରିଏନ୍ସ ମୋର କେତେ ବର୍ଷରେ ହେଇଗଲାଣି? ଆପଣ କେତେ ବର୍ଷ ଏକ୍ସପିରିଏନ୍ସ? 11-12 ବର୍ଷରେ ହେଇଗଲାଣି। 11-12 ବର୍ଷ। ମୁଁ ଗୁହ ଦଳି କହିଦେବି ତାର କ'ଣ ଅଛି। ମାନେ ହାତରେ? ହଁ, ମୋର ଆକ୍ଚୁଆଲି କ'ଣ ଖାଲି କଟକରେ ମୋର ନାହିଁ, ମୋର ଅଡ଼ଶପୁରରେ ଗୋଟେ